ହ୍ୟାଲୋ ଭାଇ, ନମସ୍କାର। ମୁଁ ରଞ୍ଜନ କୁମାର ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଟପିକ୍ ସହ, ପରିସଂଖ୍ୟାନ, ବିଶ୍ୱକପ୍ ମାନିଆ ଭାରତ। ଆସନ୍ତୁ, ଆଜି ଖେଳାଯିବ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ୍। ଏହାର କ'ଣ ହେବ, ଏହାର ସମୀକରଣ, ଏହାର କ'ଣ ହେବ, ମ୍ୟାଚ୍ର ରିଭ୍ୟୁ ଆପଣଙ୍କୁ ମୁଁ କହିବି ରଖୁଛି। କାହିଁକି ଯେ ଚଳିତ ବିଶ୍ୱକପ୍ରେ ଭାରତ ଗୋଟେ ଏତେ ଶକ୍ତିଶାଳୀ ଟିମ୍, ତାକୁ ଅନେକ ଟିମ୍ ହରାଇବା ପାଇଁ ଭାରି କଷ୍ଟ କରିବାକୁ ପଡ଼ୁଛି। କାହିଁକି ଭାରତକୁ ହରାଇବା ଅସମ୍ଭବ ମନେ ହେଉଛି। କିନ୍ତୁ ଆଜିର ଯେଉଁ ନକଆଉଟ୍ ମ୍ୟାଚ୍, ସେମିଫାଇନାଲ୍ ମ୍ୟାଚ୍ ଆଜି ହିଁ ନିର୍ଦ୍ଧାରଣ କରିବ ଚଳିତ ବିଶ୍ୱକପ୍ର ବିଶ୍ୱ ବିଜେତା କିଏ। ନ୍ୟୁଜିଲାଣ୍ଡ ଦଳ ଆଶା ବାନ୍ଧି ବସିଛି ଯେ କି ଇଣ୍ଡିଆ ମାଟିରେ ବିଜୟର ସ୍ୱାଦ ଚାଖି ପ୍ରଥମ ବିଶ୍ୱକପ୍ ବିଜେତାର ଗୌରବ ଅର୍ଜନ କରିବ। କିନ୍ତୁ ଭାରତ ଗୋଟେ ଏତେ ଶକ୍ତିଶାଳୀ ଟିମ୍, ମନେ ହେଉନାହିଁ ତାକୁ ହରାଇଲା ଭଳି। ଆଜିର ମ୍ୟାଚ୍ 2ଟା ବେଳେ ଖେଳାଯିବ। ପ୍ରଥମେ ଆଜିର ମୁଖ୍ୟ ଭୂମିକା ହେଉଛି ଟସ୍। ଟସ୍ ଯେ ପ୍ରଥମେ ଜିତିବ, ସେ ପ୍ରଥମେ ବ୍ୟାଟିଂ କଲେ ଦଳ ଫାଇଦାରେ ରହିବ। କାହିଁକି ନା ୱାନଖାଡ଼େ ଷ୍ଟାଡ଼ିୟମ୍, ମୁମ୍ବାଇ, ଯେ କି 6:30 ବେଳେ, ସନ୍ଧ୍ୟା 6:30 ବେଳେ ଯେଉଁ ପିଚ୍ ଅଛି, ଯଦି କାକର ବା ଓସ୍ ପଡ଼େ, ସେ ସେଠିକାର ପିଚ୍ ସ୍ପିନରଙ୍କୁ ସୁହାଇବ। ପ୍ରଥମେ ଟସ୍ କରି ବ୍ୟାଟିଂ କଲେ ଇଣ୍ଡିଆ ଭଲ ହେବ। କାହିଁକି ନା ବିଶାଳ ସ୍କୋର କରିବା ସମ୍ଭବ ହେବ। ଯଦି ସେକେଣ୍ଡ ଟାଇମ୍ରେ ବ୍ୟାଟିଂ କରେ, ଇଣ୍ଡିଆକୁ ପ୍ରୋବ୍ଲେମ୍ ଆସିବ। କାହିଁକି ନା ସେ ଯେଉଁ ଆମର ପାୱାର ପ୍ଲେ ଓଭର ଗୁଡ଼ା ଅଛି, ପାୱାର ପ୍ଲେ ଓଭରରେ ନ୍ୟୁଜିଲାଣ୍ଡର ଯେଉଁ ଅଛନ୍ତି ବାମହାତୀ ବୋଲର ଟ୍ରେଣ୍ଟ ବୋଲ୍ଟ ଆଉ ସାଣ୍ଟନର, ସେମାନେ ହେଉଛନ୍ତି ୱିକେଟ୍ ଟେକର ହିସାବରେ ବା ବ୍ୟାଟ୍ସମ୍ୟାନକୁ ଚକମା ଦେବା ହିସାବରେ ଅଛନ୍ତି। ସେମାନେ ଯୋଜନାବଦ୍ଧ ଭାବରେ ଖେଳିବା ପାଇଁ ଇଣ୍ଡିଆର ଭିଡ଼ିଓ କ୍ଲିପ୍ ସଂଗ୍ରହ କରି ସେମାନେ ଦେଖିଛନ୍ତି, କାହାର କିଏ ସର୍ଟ ବଲ୍ରେ ଆଉଟ୍ ହେବ, କିଏ ଓଭର ଲେନ୍ଥ ବଲ୍ ଆଉଟ୍ ହେବ, କାହାର କୌଣସି ପ୍ରୋବ୍ଲେମ୍। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ସେ ଚିନ୍ତା କରୁଛନ୍ତି ଟପ୍ ଅର୍ଡ଼ରକୁ ଧ୍ୱଂସ କରିବାର ଲକ୍ଷ୍ୟ, କିନ୍ତୁ ସମ୍ଭବ ହେବ ନାହିଁ। ଇଣ୍ଡିଆ ଯେ ଏତେ ଶକ୍ତିଶାଳୀ, ୱାର୍ଲଡ଼ର ଯେକୌଣସି ଟିମ୍କୁ ମାତ୍ ଦେବାର ତା'ର ଅଧିକାର ଅଛି। ଦେଖନ୍ତୁ, ସବୁ ବିଶ୍ୱକପ୍ ଭଳି ଏ ବର୍ଷ ବିଶ୍ୱକପ୍ର ରୋହିତ ବାହିନୀ ଯେ ନୂଆ କିଛି କରି ନ ଦେଖେଇବ, ଚଳିତ ବିଶ୍ୱକପ୍କୁ ହାତରେ ତୋଳି ଧରିବ, ଯେ କି କାହାର ଭାରତୀୟମାନଙ୍କର ବିଶ୍ୱାସ ଦ୍ୱିଗୁଣିତ କରିଛି। କିନ୍ତୁ ଗୋଟେ କଥା କହିବାକୁ ହେଲେ ନ୍ୟୁଜିଲାଣ୍ଡକୁ ହେୟ ମନେ କରିବା ଉଚିତ ନୁହେଁ। କାହିଁକି ନ୍ୟୁଜିଲାଣ୍ଡ ପାଖରେ ବିଶ୍ୱସ୍ତରୀୟ ବୋଲର ଅଛନ୍ତି ଏବଂ ସେ ଗୋଟେ ଏମିତିଆ ଟିମ୍ ଯିଏକି ଅଣ୍ଡରଡଗ୍ ଟିମ୍ ମାତ୍ ଦେବାରେ ସମସ୍ତେ ଉସ୍ତାଦ। କଷ୍ଟମଷ୍ଟେ କରି ଚତୁର୍ଥ ସ୍ତମ୍ଭରେ ଅଛି, କାରଣ ପଏଣ୍ଟ ଟେବୁଲର ଚତୁର୍ଥ ସ୍ତମ୍ଭରେ ରହିକରି ସେ ସେମିଫାଇନାଲ୍ ଖେଳୁଛି। ଏ ସେମିଫାଇନାଲ୍ ମ୍ୟାଚ୍ ଆଜି ଜିତିଲେ ଇଣ୍ଡିଆ ଫାଇନାଲ୍କୁ ଯିବ। ଯଦି ସେମିଫାଇନାଲ୍ ମ୍ୟାଚ୍ ହାରିବାର ତ ପ୍ରଶ୍ନ ଉଠୁନି, କିନ୍ତୁ କ୍ରିକେଟ୍ ଖେଳ ତ ଅନିଶ୍ଚିତତା ଖେଳ। ଇଣ୍ଡିଆରେ ଆମର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୋହିତ ଶର୍ମା, ଶୁଭମନ ଗିଲ୍ ଆଉ ବିରାଟ କୋହଲି ସୁନ୍ଦର ଫର୍ମରେ ଅଛନ୍ତି। ସେମାନେ ଯଦି ଗୋଟେ ସୁନ୍ଦର ପାଳି କୌଣସି ଯୋଡ଼ି ଖେଳି ଦିଅନ୍ତି, ନ୍ୟୁଜିଲାଣ୍ଡକୁ ଭାରତକୁ ଅଟକାଇବା ଅସମ୍ଭବ ହେବ। ତେଣୁ ଆସନ୍ତୁ, ଆଜି ଅପେକ୍ଷା କରି ରହିବା ବିଶ୍ୱକପ୍ 2023ର ସେଇ ଆକର୍ଷଣୀୟ ମୁହୂର୍ତ୍ତ, match New Zealand versus India, ବମ୍ବେରେ ୱାନଖେଡ଼େ ଷ୍ଟାଡ଼ିୟମରେ ଖେଳାଯିବ। ତେଣୁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବାମହାତୀ ବୋଲରକୁ ଖେଳିବାକୁ ଇଣ୍ଡିଆର ବ୍ୟାଟ୍ସମ୍ୟାନକୁ ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ପରିବେଶରେ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ହରାଇବା ବହୁତ କଷ୍ଟକର ମନେ ହେଉଥିଲେ ମଧ୍ୟ ମ୍ୟାଚ୍ର ମୋଡ଼ କେତେବେଳେ କ'ଣ ବଦଳି ଯାଇପାରେ। ତେଣୁକରି ଆସନ୍ତୁ, ଆଜିର ସେଇ ସୁନ୍ଦର ମୁହୂର୍ତ୍ତ 2ଟା ସମୟକୁ, ଯେ କି ସୁବର୍ଣ୍ଣ ମୁହୂର୍ତ୍ତରେ ଖେଳାଯିବ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ଭାରତ ଏହି ସୁନ୍ଦର ବିଶ୍ୱକପ୍ ହାତରେ ତୋଳି ଧରି ଇଣ୍ଡିଆ ଆସୁ ଏବଂ ସମସ୍ତେ ଶୁଭ ଶୁଭେଚ୍ଛା ଶୁଭେଚ୍ଛୁଙ୍କ ମନ ଖୁସି କରୁ। ଏତିକି କହି ମୋର ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର।